କିଛି ପୁଅମାନେ ନିଜର ବାପା, ମା, ଭାଇ, ଭଉଣୀ ଏମାନଙ୍କୁ ନ ପଚାରି ନିଜ ଶ୍ୱଶୁର, ଶାଶୁ, ଶାଳୀ ଆଉ ଶଳାକୁ ପଚାରନ୍ତି। ନିଜ ଜୀବନରେ କେବେ ମା ବାପାଙ୍କର ପାଦ ଧରି ପ୍ରଣାମ କରିନାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁର ଆସିଲେ ତାଙ୍କ ପାଦ ତଳେ ଶୋଇଯାଆନ୍ତି। ନିଜ ଜୀବନରେ କେବେ ନିଜର ଭାଇ ଭଉଣୀକି ଗୋଟିଏ ଡ୍ରେସ୍ ଖଣ୍ଡେ ଦେଇନାହାନ୍ତି, କିନ୍ତୁ ଶଳା ଶାଳୀ ଆସିଲେ ତାକୁ ଚିକେନ୍ ମଟନ୍ କରି ଖାଇବାକୁ ଦେଇ ନୂଆ ଶାଢ଼ୀ, ପ୍ୟାଣ୍ଟ ସାର୍ଟ ମଧ୍ୟ ଦିଅନ୍ତି। ମୁଁ କହୁନାହିଁ ଯେ ସେମାନଙ୍କୁ ଦିଅ ନାହିଁ, ସେମାନେ ବି ଆମର ନିଜର ଲୋକ, ସେମାନେ ବି ଗୁରୁଜନ। ତା ବୋଲି କ'ଣ ମୁଁ ମୋର ନିଜର ପ୍ରଥମ ଦେବତାକୁ ଭୁଲିଯିବି? ଯେଉଁ ବାପା ମା ମୋତେ ଆଙ୍ଗୁଳି ଧରି ବାଟ ଚଲାଇବା ଶିଖାଇଲେ, ଯେଉଁମାନେ ମୋତେ ପାଠ ପଢ଼ାଇଲେ, ଯେଉଁମାନେ ନିଜେ ନ ଖାଇ, ନ ପିଇ, ନ ପିନ୍ଧି ମୋତେ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦେଲେ, ରୋଗ ହେଲେ ନିଜ ଦେହ ପାଇଁ ଟଙ୍କାଟେ ଖର୍ଚ୍ଚ ନ କରି ସେଇ ଟଙ୍କାକୁ ମୋତେ ଖର୍ଚ୍ଚ କରାଇଲେ, ମୋତେ ଦେଲେ, ମୁଁ କ'ଣ ଆଜି ଭୁଲିଯିବି? ଥରେ ଚିନ୍ତା କଲ, ତୁମ ପୁଅ ଯଦି ତୁମ ସହିତ ଠିକ୍ ଏମିତି କରିବ, ତୁମକୁ ବାଧିବନି? କଷ୍ଟ ହେବନି? ଯନ୍ତ୍ରଣା ହେବନି? ଠିକ୍ ସେମିତି ସେଇ ବୁଢ଼ା ମା ବାପାକୁ ଆଜି ବାଧୁଛି, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି ରେ। କାହିଁ ଜାଣିଛ? ସେମାନେ ଯଦି କାନ୍ଦି ପକାଇବେ, କହିବେ, ଅଭିଶାପ ଦେବେ ନା, ତେବେ ତୁମମାନଙ୍କ ଉପରେ ପଡ଼ିଯିବ, ତୁମ ଜୀବନ ବର୍ବାଦ ହେଇଯିବ। ସେମାନେ ଚାହୁଁନାହାନ୍ତି ତୁମ ଜୀବନ ବର୍ବାଦ ହେଇଯାଉ। ସେଥିପାଇଁ ନିଜ ଆଖିର ବହୁଥିବା ଲୁହକୁ ନିଜ ଓଠରେ ପିଇ ଯାଆନ୍ତି, କାହିଁକି ନା ମୋ ଛୁଆ ସବୁବେଳେ ଭଲ ରହୁ। ସବୁ ମା ବାପା ଏଇ କଥା ଚିନ୍ତା କରନ୍ତି।